ଆଜି ଲାଷ୍ଟ ରଜ। ଡୋରେମନ, ସମସ୍ତେ ରଜ ପାଳନ କରୁଛନ୍ତି, ଆମେ କଣ କରିବା? କିଛି ତ କହ। ଆମ ପାଖରେ କିଛି ତ ନାହିଁ, ପଇସା ବି ନାହିଁ। ଟିକେ ରହ, ମୋ ଯାଦୁ ମୁଣାରୁ ରଜପାନ ବାହାର କରେ। ମୁଁ ସୁଜୁକାକୁ ଡାକିଛି, ଜିଆନକୁ ଡାକିଲେ ସେ ସବୁ ଖାଇଦବ। ଠିକ କଥା କହିଛୁ, ସେ ମୋଟାକୁ ଜମା ଡାକେନି, ସବୁ ଗିଳିଯିବ। ତୁ ଯା, ଥଣ୍ଡା ବିସ୍କୁଟ ପାନ ଆଉ ଯାହା ମନ ହବ ନେଇକି ଯିବୁ। ମୁଁ ଯାଇ ପହଞ୍ଚୁଛି ହେଲା। ହଉ। ଶୂନ୍ୟ, ତୁ ସୁଜୁକାକୁ ଡାକିକିନି ନେଇକି ଆସେ। ଆଉ ସେ ପେଟୁକୁ ଡାକିବୁ ନା, ଜିଆନକୁ, ନହେଲେ ସବୁ ଖାଇଦବ। ତୁ ଗୋଟେ କାମ କରେ, ଲୁଚି ଲୁଚିକି ତାକୁ ଦେଖା କରିବୁନି, ପଳେଇ ଆସେ। ଆରେ କଣ ଭାଇ? ତୁ ଆସେ, ତୁ ଜାଣିବୁନି କି? ହଉ ତୁ ଯା, ମୁଁ ସିଜୁକାକୁ ନେଇକି ଯାଉଛି। ହଉ ତୁ ଆସେ। ସିଜୁକା କଣ ଗଲା ଆସିଲୁ? ହଁ, କଣ ହେଲା କହ? ନବିତା କହିଥିଲା ତତେ ଆଉ ଜିଅନକୁ ନେଇ ଖେଳ ପଡିଆକୁ ଯିବା ପାଇଁ। କଣ ପାଇଁ? ଆଜି ବା ଲାଷ୍ଟ ରଜ। ଚାଲ। ଜିଅନ କଣ ଗଲୁ ଆସେ। ହଁ ଆରେ କଣ ହେଲା କହ? କଣ କରୁଥିଲୁ କି ରେ? ଝାଡା ହେଇଥିଲି। ଆରେ छी, ନବିତା ଡାକିଛି ଖେଳ ପଡିଆକୁ ଦୋଳିଆ। ହଉ ତୁ ଯା, ମୁଁ ବାହାରିକି ଯାଉଛି। ଆରେ ଡୋରେମନ, ସେମାନେ ଆସିଗଲେ। ହ୍ୟାପି ରଜ। ସେମ୍ ଟୁ ୟୁ। ଚାଲ ପାର୍ଟି ଷ୍ଟାର୍ଟ କରିବା। ହଉ ଚାଲ। ଆରେ ରୁହ, ମୋ ବିନା ପାର୍ଟି ଷ୍ଟାର୍ଟ କରିଦବ? ଆରେ ସରି, ମନେ ନାହିଁ ତତେ ଡାକିବାକୁ। ହଉ ଚାଲ। ନିଅ, ସମସ୍ତେ ଗୋଟେ ଗୋଟେ ରଜପାନ ଖାଅ। ପାଟି ଲାଲ କରି ସମସ୍ତେ ବୁଲିବ। ମୁଁ ଥଣ୍ଡା ଆଣିଛି, ଡେରି କରନି, ଏବେ ପାର୍ଟି ଆରମ୍ଭ କର। ମୁଁ ଯାଉଛି ଟିକେ ଥଣ୍ଡା ପିଇଦେବି। ଥଣ୍ଡା ପିଇଦେଲୁ, ପାନ ଖାଇଦେଲୁ, ଆମେ କଣ କରିବୁ? ମାର ଶଳାକୁ। ସିଜୁକା, ତମ ମାରଣ, ଚାଲ ଟିକେ ରଜରେ ଖେଳ କରିଦବା।